बढ़िया पाई गोटे रेकमेंड होती 2 लक्ष आपन जो कथा विधानसभा उठाउथले दरदाम बढ़ला विधायक दरमा बढ़िया दरकार मु उठेनी किंतु मु सेतर जेने विधायक हिसाब रे केना अनेक विधायक विधायक मानक ऊपर जो कार्यचर लोड होछ मल्टीपल अन्य मानक दरमा बढ़िया संगे हमर तुलना करबा नोय कने दिस इज जे पब्लिक रिप्रेजेंटेटिव एवं हमर इंडिया इज ए लिस्ट रिप्रेजेंटेटिव डेमोक्रेसी बाहर विदेश रे देखिबे ଅଳ୍ପ ଲୋକରେ ତାଙ୍କର ଏମ୍ପି ହୁଅନ୍ତୁ ଏମ୍ ଏଲ୍ ଏ ହୁଅନ୍ତୁ ଅଛନ୍ତି କଂଗ୍ରେସ ମ୍ୟାନ୍ ହୁଅନ୍ତୁ ତାଙ୍କୁ ଯାହାଙ୍କୁ କୁହନ୍ତି ଏମ୍ପି ଆମେରିକାରେ ଅଳ୍ପ ଲୋକ ସଂଖ୍ୟାରେ କିନ୍ତୁ ଏଠି ମାନେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ବହୁତ ଲୋକ ତେଣୁ ତାଙ୍କ ବହୁତ ଲୋକଙ୍କର ଆକାଂକ୍ଷା ଅଛି ତାଙ୍କ ସୁବିଧା ଅସୁବିଧା ଅଛି ତେଣୁ ମେଡ଼ିକାଲ୍ଠୁ ଆରମ୍ଭ କରି ଶ୍ମଶାନଠୁ ଆରମ୍ଭ କରି କୋଭିଡ଼୍ ବେଳେ କି ଅନ୍ୟ ବେଳେ ଖର୍ଚ୍ଚ ଅବାରିତ ଭାବରେ ଲୋକଙ୍କ ସାଙ୍ଗରେ ଏଇଠି ମୋ ପାଖରେ ଗୋଟେ ମହିଳା ଗ୍ରୁପ୍ ଆସିଛନ୍ତି ତାଙ୍କର ଖୋଳ କୀର୍ତ୍ତନ ନାହିଁ ତମକୁ ତାକୁ ମିଟ୍ କରିବା ପାଇଁ ବିଧାୟକ ତା ଘରକୁ ନେଇକି ଚାଉଳ ପକାଉନି ଅବଶ୍ୟ ଅନେକ ଦୁଃଖରେ ବି ଅଛନ୍ତି କିନ୍ତୁ ପ୍ରାୟ ମଦବିତ ଅଛନ୍ତି ତେଣୁ ଏଇ ଲୋକମାନଙ୍କ ପାଇଁ ଯେଉଁ ଖର୍ଚ୍ଚ ଅଛି ଅନ୍ୟ ବିଧାନସଭା ସହିତ ତୁଳନା କରି ଦେବା ଗୋଟେ ରେକମେଣ୍ଡ ହେଇଛି 2 ଲକ୍ଷରୁ ଉର୍ଦ୍ଧ ମୁଁ ଜାଣିନି କେତିକି ମୋ ମତରେ ଦରମା ବେଶୀ ନ ବଢେ ଦରମା ଯେଉଁଠି ଅନ୍ୟ ଷ୍ଟେଟ୍ ରହୁଛି ହଉ କିନ୍ତୁ ଅନ୍ୟ ଆନୁଷଙ୍ଗିକ ସୁବିଧା ଗୁଡ଼ାକ ଧର କନଷ୍ଟିଚୁଏନ୍ସି ଲେବୁଲରେ ଗୋଟେ ଅଫିସ୍ ଖୋଲିବା ପାଇଁ ପଇସା ତାର ଯେଉଁ ଷ୍ଟାଫ୍ ରଖିବା ପାଇଁ ପଇସା ଏମିତି ଦିଆଯାଇପାରେ ଯେଉଁଠି ଲୋକଙ୍କ ସେବା ହେଇପାରେ କିଏ କହୁଛି ବିଧାୟକ ଯିଏ ହବ ସେ ପାଇବ ସେଥିରେ କ'ଣ ଅଛି ସେ ବିଧାୟକ ଠିଆ ହୁଅନ୍ତୁ ସେମାନେ ତାଙ୍କର ସେମିତି ଯୁକ୍ତି ଛଡ଼ାରେ ମୁଁ ଲଜିକ୍ କିଛି କହୁନି ସମସ୍ତଙ୍କର ଷ୍ଟେଟ୍ର ଯାହା ରିସୋର୍ସ ଅଛି ସେ ଅନୁପାତରେ ବଢ଼ୁ କିନ୍ତୁ ଏମାନଙ୍କର ଯେଉଁ ଆମର ବିଧାୟକ ମାନଙ୍କର ଯେଉଁ କାମ ପବ୍ଲିକ ରିପ୍ରେଜେଣ୍ଟେଟିଭ ଏମ୍ପି ମାନଙ୍କର ବି ଯେଉଁ ଫ୍ୟାସିଲିଟି ବିଧାୟକ ମାନଙ୍କର ନାହିଁ ତେଣୁ ଗୋଟେ ଅନ୍ତତଃ ଗୋଟେ ପ୍ୟାରିଟି ଆସୁ ଅନ୍ୟ ରାଜ୍ୟ ସାଙ୍ଗରେ ଗୋଟେ ଲେବଲ ରହୁ ଓକେ କାହିଁକିନା ଇଏ ଘରକୁ ନିଅନ୍ତିନି ପ୍ରାୟ ବିସର୍ଜନ କରାହୁଏ ଲୋକଙ୍କ ଗାଁରେ